ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଟିକେ ଆସିଥିଲୁ ମାର୍କେଟ କିଛି ସଉଦା କିଣିବାକୁ। ଆଜି କି ବାର ଜାଣିଛନ୍ତି ତ? ବୁଧବାର। ସେଥିପାଇଁ ଆମେ ଟିକେ ଚିକେନ ନେବାକୁ ବି ପଳେଇ ଆସିଥିଲୁ। ଚିକେନ ସିନା ନେଇ ଆସିଲି, ରୋଷେଇଟା କିଏ କରୁଛି ଆପଣମାନେ ଦେଖିବେନି କି? ଚାଲନ୍ତୁ ଦେଖିବା। କରୁଛୁ ଦିଦି? କଣ କରୁଛୁ? ଚିକେନ। ହେଇଲୋ, ମୋ ଦିଦି ରୋଷେଇ କରି ଶିଖିଲାଣି। ଜଲ୍ଦି ହେଲେ ତାର ବି ବାହାଘର ହେଇଯିବ ଏଥର। ଚିକେନ ଦେଇକି କଣ ମନ रुको जरा, ସମ୍ଭାଳି ହବ? ସେଥିପାଇଁ ଆମେ सबर ଜଲ୍ଦି करो। ଜଲ୍ଦି ବସି ପଡ଼ିଲୁ ଖାଇବା ପାଇଁ। ଖାଲି ମତେ ଭିଡ଼ିଓରେ ଆଣି ଆସିଛୁ, ମୁଁ ଆସିନି। ରିଙ୍କି ଚିକେନ ଖାଇ ଦଉଛି, ମୁଁ ଦଉନି। ଦଉନି, ପଳା ପଳା। ନ ଦେ ମତେ, ମୁଁ କଣ ଆଣିକି ଖାଇ ଶିଖିନି ନା ମୋ ହାତ ନାହିଁ? ବଢ଼ିଆ ହେଇଛି ସତରେ ରିଙ୍କି ଦିଦି। ମୁଆଁ। ତାପରେ ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ସତରେ କିନ୍ତୁ ଆମେ ଗୁପଚୁପ୍ ଖାଇବାକୁ ହିଁ ମାର୍କେଟକୁ ଆସିଥିଲୁ, ଆଉ କିଛି କାମ ନଥିଲା। ଆମ ଗୁପଚୁପ୍ ଖାଇବା ମିଶନ ସକ୍ସେସ୍ ହେଲା। ତାପରେ ଆସିଲା ବେଳେ ମାମା ଟିକେ କ'ଣ ଭୋଗରାଗ କିଣିଲେ। ଆମେ ଦୁଇ ଭଉଣୀ ଏଇଠି ଛିଡ଼ା ହେଇଥିଲୁ। ଆଉ ଝିଅଙ୍କ ମନ ତ ଜାଣିଥିବେ, ଷ୍ଟେସନାରୀ ଦୋକାନ ଦେଖିଲା ମାନେ ସେଠିକି ଯିବୁ। ସେଇଠି ଯାଇକି କିଛି କିଣାକିଣି କଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ରହିଲି ସାଙ୍ଗମାନେ, ବାଏ।